ନା ସାଲୁଜା ଷ୍ଟିଲ୍ ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ଜାତୀୟ ସ୍ତରର TMT ବାର୍। ଆମେ ଶନିବାର ଠାରୁ ଯେଉଁ ବାଲିଯାତ୍ରା ଆରମ୍ଭ ହେଲା ସେଇଦିନ ଠାରୁ ଆମେ ଦେଖୁଛୁ ବହୁତ ଲୋକ ଏଠିକି ଆସୁଛନ୍ତି, ଇନକ୍ୱାରି କରୁଛନ୍ତି। ଓଡ଼ିଶାର ଡିଫରେଣ୍ଟ ଏରିଆରୁ, ଡିଫରେଣ୍ଟ ଲୋକେସନ୍, ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ବହୁତ ଲୋକ ଆସି ଇନକ୍ୱାରି କରି ଯାଉଛନ୍ତି। ଆମର ଯେଉଁ ବ୍ରାଣ୍ଡଟା, ଏଇଟା ନ୍ୟାସନାଲ୍ ବ୍ରାଣ୍ଡ ଅଛି ଏବଂ 600 FE ଅଛି। ଆର ବେସ୍ ହେଉଛି ଝାଡ଼ଖଣ୍ଡ ଗିରିଡ଼ି ଡିଷ୍ଟ୍ରିକ୍ଟ। ଆଉ ଯେହେତୁ ଓଡ଼ିଶାକୁ ବର୍ଷେ ହେଲା ଆସିଛି, ଆର ଆକ୍ସେପ୍ଟାନ୍ସ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଭଲ ଭାବରେ ଅଛି ଏବଂ ଆମର ବିଭିନ୍ନ ପ୍ରକାର ଡିଷ୍ଟ୍ରିବ୍ୟୁଟର ବିଭିନ୍ନ ଜିଲ୍ଲାରେ ଅଛନ୍ତି, ଆକୁ ନେବା ପାଇଁ ସେ ବହୁତ ଆଗ୍ରହୀ। ମୁଁ ଆମମାନଙ୍କୁ, ଆମେ ବିଗତ 3 ଦିନ ହେଲା ଦେଖୁଛୁ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ପ୍ରକାର ଡିଲର ଆସି ଇନକ୍ୱାରି କରୁଛନ୍ତି ଡିଲରସି ନେବା ପାଇଁ, ଏବଂ ସେମାନଙ୍କର ଇଣ୍ଟରେଷ୍ଟ ବହୁତ ପରିମାଣରେ ଯେ ଆକୁ ସେଲ୍ କରିବା ପାଇଁ। ବାସ୍ ବଢ଼ିଆ କଥା ପଚାରୁଛନ୍ତି ଯେ ଆମ ରୋଡ଼ କାହିଁକି କିଣିବେ। ରୋଡ଼ ତ ବଜାରରେ ବିଭିନ୍ନ ପ୍ରକାର ରୋଡ଼ ମିଳୁଛି, ଆମ ରୋଡ଼ କାହିଁକି କିଣିବେ। ଗୋଟିଏ କଥା ହେଲା, ଆମ ରୋଡ଼ର ହେଉଛି ଗ୍ରେଡେସନ ହେଉଛି 600 FE, ଯାହାକି ଭାରତ ବର୍ଷରେ କେଇଟା 2-3ଟି କମ୍ପାନୀ ଯାହାର 600 ଗ୍ରେଡେସନ ଅଛି, ଏବଂ ଡବଲ ଗ୍ରିପ୍ ଏହାର ଅଛି, ସିମେଣ୍ଟ ସହିତ କଂକ୍ରିଟ ଏହାର ବଣ୍ଡିଂଟା ଭଲ ହେବ। ଆଉ ଗୋଟେ ବଢ଼ିଆ କଥା ଅଛି ଯେ ଡିଲରମାନଙ୍କର ଏଥିରେ ପ୍ରଫିଟ୍ ବହୁତ ପରିମାଣ ଅଛି। ଡିଲର ନେବ, ଯେକୌଣସି ରୋଡ଼ ବିକିବ ପ୍ରଫିଟ, ଏବଂ ଯେଉଁ କଷ୍ଟମର ନେବ ତାଙ୍କ ମଧ୍ୟ ଲାଭ ଅଛି। କାହିଁକି ନା ଯେତିକି ଯେଉଁ ଅଲଗା ହାଇ ଗ୍ରେଡ଼ର ସବୁ ରଡ଼ ନେଉଛନ୍ତି, ଆମର ସେଇ ଗ୍ରେଡ଼ର ରଡ଼ କିନ୍ତୁ କମ୍ ଦାମରେ ଆମେ ଦେଉଛୁ, ସେଇ ବେନିଫିଟ୍ ସେଇ ଫ୍ୟାସିଲିଟି ପାଉଛନ୍ତି, ଏବଂ ତାଠାରୁ ଅଧିକ ଫ୍ୟାସିଲିଟି ପାଉଛନ୍ତି ଯେ ଆମ ରଡ଼ ସେ ବ୍ୟବହାର କଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।